ପୁଅର ଜନ୍ମଦିନରେ ରାତି 1:30ଟାରେ ମାଆର କଲ୍ ଆସିଥାଏ। ଯେତେବେଳେ ପୁଅ ଫୋନ୍ ଉଠାଏ, ମା କହେ, "ଜନ୍ମଦିନର ଶୁଭେଚ୍ଛା ଲାଲା।" ପୁଅ ରାଗିଯାଇ କହେ, "ସକାଳେ ଫୋନ୍ କରିଥାନ୍ତୁ, ଏତେ ରାତିରେ କାହିଁକି ନିଦ ଖରାପ କଲୁ?" କହିକି ଫୋନ୍ ରଖିଦିଏ ପୁଅ। କିଛି ସମୟ ପରେ ବାପାଙ୍କର ଫୋନ୍ ଆସେ। ପୁଅ ବାପାଙ୍କ ଉପରେ ରାଗିଲା ନାହିଁ, କିନ୍ତୁ କହିଲା ଯେ ସକାଳେ ଫୋନ୍ କରିଥାନ୍ତ। ତାପରେ ବାପା କହିଲେ, "ମୁଁ ତୋତେ ଏଥିପାଇଁ ଫୋନ୍ କଲି ଯେ ତୋ ମା ଏକ ପାଗଳୀ ଅଟେ, ଯିଏ ତୋତେ ଏତେ ରାତିରେ ଫୋନ୍ କରୁଛି। ସେ 25 ବର୍ଷ ପୂର୍ବରୁ ହିଁ ପାଗଳ ହୋଇଯାଇଥିଲା। ଯେତେବେଳେ ଡାକ୍ତର ତାଙ୍କୁ ଅପରେସନ୍ କରିବାକୁ କହିଥିଲେ, ସେ ସାଙ୍ଗେ ସାଙ୍ଗେ ମନା କରିଦେଇଥିଲା। ସେତେବେଳେ ସେ ମରିବା ପାଇଁ ପ୍ରସ୍ତୁତ ହୋଇଗଲା, କିନ୍ତୁ ଅପରେସନ୍ କରାଇଲା ନାହିଁ। ରାତି 1:30ଟାରେ ତୋର ଜନ୍ମ ହେଲା। ସନ୍ଧ୍ୟା 6ଟାରୁ ରାତି 1:30ଟା ଯାଏଁ ବହୁତ ପ୍ରସବ ଯନ୍ତ୍ରଣା ସେ ଭୋଗିଛି। କିନ୍ତୁ ତୁ ଜନ୍ମ ହେବା ମାତ୍ରେ ସେ ସମସ୍ତ ଯନ୍ତ୍ରଣା ଭୁଲିଗଲା। ତାର ଖୁସିରେ କୌଣସି ସୀମା ନଥିଲା। ତୁ ଜନ୍ମ ହେବା ପୂର୍ବରୁ ଡାକ୍ତରମାନେ ଦସ୍ତଖତ କରାଇଥିଲେ ଯେ ଯଦି କିଛି ଅଘଟଣ ଘଟେ, ତେବେ ଆମେ ସେଥିପାଇଁ ଦାୟୀ ରହିବୁ ନାହିଁ। ତୋତେ ବର୍ଷରେ ଗୋଟିଏ ଦିନ ଫୋନ୍ କରିବାରୁ ତୋର ନିଦ ଖରାପ ହୋଇଗଲା। ସେ ମୋତେ ପ୍ରତ୍ୟେକ ଦିନ 25 ବର୍ଷ ଠାରୁ ରାତି 1:30ଟାରେ ଉଠାଇ କହେ, 'ଦେଖ, ଆମର ଲାଲାର ଜନ୍ମ ଏହି ସମୟରେ ହୋଇଥିଲା।' ବାସ୍, ଏତିକି କହିବା ପାଇଁ ତୋତେ ଫୋନ୍ କରିଥିଲି," କହି ପିତା ସାଙ୍ଗେ ସାଙ୍ଗେ ଫୋନ୍ ରଖିଦେଲେ। ପୁଅ ଚକିତ ହୋଇଗଲା। ପୁଅ ସକାଳେ ଘରକୁ ଯାଇ ମାଆଙ୍କ ପାଦ ଧରି କ୍ଷମା ମାଗେ। ମା କୁହନ୍ତି, "ଦେଖ, ମୋ ପୁଅ ଆସିଗଲା।" ତାପରେ ଯାଇ ପିତାଙ୍କୁ କ୍ଷମା ମାଗେ। ପିତା କହନ୍ତି, "ଆଜି ପର୍ଯ୍ୟନ୍ତ ମୁଁ କହୁଥିଲି ଆମର କୌଣସି ଚିନ୍ତା ନାହିଁ, ଆମ ବିଷୟରେ ଚିନ୍ତା କରିବା ପାଇଁ ଆମର ପୁଅ ଲାଲା ଅଛି। କିନ୍ତୁ ବର୍ତ୍ତମାନ ମୁଁ କହୁଛି, ତୁ ଏଠୁ ଚାଲିଯା। ମୁଁ ତୋ ମାଆକୁ କହିଦେବି, ଚିନ୍ତା କର ନାହିଁ, ମୁଁ ଯେତେ ଦିନ ଯାଏଁ ବଞ୍ଚିଛି ସବୁଥର ପରି ତୁମର ଯତ୍ନ ନେବି।" ସେତେବେଳେ ମା କହନ୍ତି, "ତାକୁ କ୍ଷମା କରିଦିଅ, ଯାହା ହେଲେ ବି ସେ ଆମର ପୁଅ।" ସମସ୍ତେ ଜାଣନ୍ତି, ଦୁନିଆରେ ଏକମାତ୍ର ମା ହିଁ ତାକୁ ଯେତେ ଯେମିତି ଯାହା କହିଲା ପରେ ବି ସେ ସ୍ନେହରେ ପୁଅର ଗାଲ ଆଉଁସୁଥାଏ। ତେଣୁ ଯଦି ଭୁଲ କର୍ମ କଲା ପୁଅ, ତାକୁ ଯଦି ବାପା ଚାପୁଡ଼ା ନ ମାରନ୍ତି, ତେବେ ସେ ବାପର ମୁଣ୍ଡରେ ବସିବ। ତେଣୁ ବାପା ସେଠାରେ ଶକ୍ତ ରହିବା ଆବଶ୍ୟକ। ପିତାମାତାମାନେ ତୁମର ଟଙ୍କା ଆବଶ୍ୟକ କରନ୍ତି ନାହିଁ, କିନ୍ତୁ ତୁମର ପ୍ରେମ ଏବଂ ସମୟ। ସେମାନଙ୍କୁ ପ୍ରେମ ଦିଅ। ମାଆର ପ୍ରେମ ଅମୂଲ୍ୟ ଅଟେ।